ତାହେଲେ ସରକାରଙ୍କୁ କିଛି କରିପାରିବା ବୋଲି ଆମେ ସମସ୍ୟା ରହିପାରେ। ତାକୁ ବି ମାନେ ଶାନ୍ତିର ସହିତ ଭଲକି ଚିନ୍ତା ଚିନ୍ତା କରିକି ଯଦି ସୁଧାରି ନେମା, ଆମର ମାନେ ଯେମିତିକି ଆମେ 3 ବର୍ଷ ପୂର୍ବରୁ ଯାହା ହେଉଥିଲା, ଆଜି ଚେଞ୍ଜ ନିହାତି ହେଇଛୁ। ତ ଆଗାମୀ ଦିନରେ ଆହୁରି କିଛି ଡ୍ରାଇଭର ସମାଜ ଲାଗି କରିକି ଦେଖେଇ ପାରମା। ଆଉ ମେନ୍ କଥା କହିବି ଭାଇମାନେ, ଏଇଟା ତ ଆଜି ତ ଫର୍ମ ଦିଆହେଲା ଭାଇମାନଙ୍କୁ, ତ ନିହାତି ଗୋଟେ ରିକ୍ୱେଷ୍ଟ ରହିବା, ସଭିଏ ଚେଷ୍ଟା କରୁନ୍, ଯାର ଯେନେ ଯିଏ ବି ମାନେ ଡେଥ୍ କରିଛନ୍ ଯେନ୍ ଡ୍ରାଇଭର ଭାଇ, ସେଟା ଅତି ଶୀଘ୍ର ଆମର ଆସିପାରବା ଫର୍ମ, ମାନେ ଫର୍ମ ଫିଲ୍ଅପ୍ କରି ଆମେ ତାଙ୍କୁ 2-4 ଦିନ ଭିତରେ ଆମେ ଆଣିକି ଫର୍ମ ଦେଇଦେବୁ ବୋଲଛୁ। କିନ୍ତୁ ତାରପରେ ପରେ ଏବେ ମାନେ 10-15 ଦିନ ପାର ହେଇଗଲାନ, ଆହୁରି 15 ଦିନ ଲାଗିଯାଇପାରେ ଲେଖା ଲାଗୁଛି କି 15 ଦିନ କି ମାସେ ଲାଗିଯାଇପାରେ ଫର୍ମ ତକ ସବୁ ପହଞ୍ଚିବାର ଲାଗି। ତେଣୁକରି ଅଲଗା ଜିଲ୍ଲାର ଜାଣା ହେଉଛି ହଉ, ଅଲଗା ଜିଲ୍ଲାର ବି ତ ଆମେ ଚେଷ୍ଟା କରୁଛୁ। ତ ଆପଣମାନେ ନିହାତି ଯେହେତୁ ଆଜି ଗୋଟେ ବୈଠକରେ ବସିଛନ୍, ମାନେ ସମସ୍ତେ ଚେଷ୍ଟା କରୁନ୍ ଯେ ନିଜର ବ୍ଲକରେ ଯେନ୍ ଭାଇମାନେ ଦେହାନ୍ତ ହେଇଛନ୍, ତାଙ୍କର ଫର୍ମ ଗୁଡ଼ାକ ଅତି ଶୀଘ୍ର ଦେବାର ଲାଗି। କାରଣ ଯଦି ବର୍ତ୍ତମାନ ଯେମିତିକି ପହିଲା ଯିଏ ପାଇବା, ସେଟା ଯେମିତି ଅଲଗା କାମ ମାନକେ ସରକାର ଦେସନ୍, ଇଥି ବି ଆମର ସରକାର ଦେବାର ସମ୍ଭାବନା ଅଛେ। ତ ଯଦି ସେତେବେଳେ ମହାସଂଘ ଲଢ଼ଲା, ମହାସଂଘ ସବୁ କଲା, ଅବଶେଷରେ ଯଦି ମହାସଂଘର ପିଲାଟା ସେଟା ନା ହେଇଥିବା ବୋଲେ ଆମକୁ ମଧ୍ୟ ଦୁଃଖ ଲାଗ୍ବା। ତେଣୁକରି ଆମେ କେନ୍ତା ଆଗ କର୍ମା ଚିନ୍ତା କରୁନ୍। ଆଉ ନିହାତି ହିସାବରେ ସମସ୍ତେ ସମସ୍ତଙ୍କ ବଡ଼ରୁ ସାନ କ୍ରମରେ ସମ୍ମାନ ଦେଇକିରି, ପହିଲା ତ କହିବି ଢେଙ୍କାନାଳ ଜିଲ୍ଲା ଗୋଟେ ଏନ୍ତା ଜିଲ୍ଲା ହେଇକି ଥିଲା, କିନ୍ତୁ ଓଡ଼ିଶାରେ ଗୋଟେ ଅଲଗା ପରିଚୟ ମାନେ ଢେଙ୍କାନାଳ ଜିଲ୍ଲାର। ଆଉ ପ୍ରତ୍ୟେକ ସମୟରେ ଆମେ ସୁଖ ବି ଦେଖିଛୁ, ଦୁଃଖ ବି ଦେଖିଛୁ। ଢେଙ୍କାନାଳ ଜିଲ୍ଲାର ଭାଇମାନେ ପ୍ରତ୍ୟେକ ସମୟରେ ବହୁତ ସାହାଯ୍ୟ କରିଛନ୍ ଆମକୁ। କାରଣ ବର୍ଷେ ତଳେ ଦଣ୍ଡବତ ଯାତ୍ରା, ତାର ବର୍ଷେ ପୂର୍ବରୁ ପଦଯାତ୍ରା, ପ୍ରତ୍ୟେକ ଥର 3 ଦିନ 4 ଦିନ ଲେଖା ଢେଙ୍କାନାଳ ଭାଇମାନେ ଭରପୁର ଆମର ସେବା କରିଛନ୍। ସେଥିଲାଗି ଜିଲ୍ଲାର ସବୁ ଭାଇମାନଙ୍କୁ ଧନ୍ୟବାଦ। ମୁଁ ଚାହୁଁଛି ଯେନ୍ ଏକତାଟା ସେତେବେଳେ ଥିଲା, ପଦଯାତ୍ରାରେ ଥିଲା, ଦଣ୍ଡବତ ଯାତ୍ରାରେ ଥିଲା, ସେ ଏକତା ହେଇକି ରହିବାର ଦରକାର। ଆଉ ସେ କଥା ସବୁଦିନେ ରହିଲେ ହିଁ ଆମେ ଆଗକେ ବଢ଼ି ପାର୍ମା ଆର୍ ଆମର ସଂଗଠନ ମାନେ ଷ୍ଟ୍ରଙ୍ଗ ହେଇପାରବା। ତ ଆପଣମାନେ ତ ସମସ୍ତେ ଆଡ଼ମିନ୍ ଭାଇମାନେ ଆଜି ଆସିଛନ୍, ଯହ କିଛି ସଦସ୍ୟ ଲେଖା ବୁଝାବାର ଦିଏ ନାଇଁନ। ଆମେ ଲଢ଼ିଛୁ, ଲଢ଼ମା କେନ୍ତା, ଇ ଯେନ୍ ଲଢ଼େଇଟା ଆମର ଜାରି ଅଛି, ତାକୁ କେନ୍ତା ସମାପ୍ତ କର୍ମା, କେନ୍ତା ଆମେ ଆମର ହକ୍ ପାଇପାର୍ମା, ତାର ପ୍ରତି ଯହ ଧ୍ୟାନ ଦେମା। ଆଉ ପ୍ରତ୍ୟେକ ସମୟରେ ସଂଘକେ ଆଉ ଡ୍ରାଇଭର ସମାଜକେ ଯାହା ବି ନିଜର ଆଡ଼ୁ ବିଚାର କର୍ମା, ଆମେ ମାନେ ଡ୍ରାଇଭର ସମାଜକେ ଆଉ ସଂଘକେ ଆଖି ଆଗରେ ରଖିକି ବିଚାର କର୍ମା। ଆଉ ପ୍ରତ୍ୟେକ ସମୟରେ ଆମେ ଜିଲ୍ଲା କମିଟି ହଉ, ବ୍ଲକ କମିଟି ହଉ, ଯିଏ ବି ହଉ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖବାର ପଡ଼ବା, ସମସ୍ତଙ୍କୁ ସମ୍ମାନ କରବାର ପଡ଼ବା। ମୁଇଁ ନାଇଁ ଯେ ମୁଇଁ ରାଜ୍ୟ ସଭାପତି, ତମକୁ କାହିଁ ସମ୍ମାନ କରିବି, ତମେ ବ୍ଲକ ସଭାପତି, ତାହା ନୁହଁ। ସମସ୍ତେ ଯଦି ସମସ୍ତ ମୁଇଁ ଯଦି ତମକୁ ସମ୍ମାନଟେ ଭାଇଟେ ବୋଲିବି, ତମେ ମୋତେ ଦାଦାଟେ ବୋଲବ। ମାନେ ସମ୍ମାନ ଦେଲେ ଯାଇକି ସମ୍ମାନ ପାଇବା। ତେଣୁକରି ଏସବୁ ଜାରି ରହୁ। ଆଉ କିଏ କାହାକୁ କେବେ ବି ଚେଷ୍ଟା କରୁନ୍। ଦେଖୁନ୍, ଆମେ ବସିଦେଲେ ପାଖାପାଖି ସେ ଯେନ୍ତା ଗୋଟେ ଟିକଟକରେ ବାହାରିଥିଲା ଦେଖିଥିବେ, ଗେଟ୍ ଗୋଟେ ଖପା ହେଇଥିସି, କୁକୁର ସିଆଡ଼ୁ ବି ଭୁକୁଥିସି, ଇଆଡ଼ୁ ବି ଭୁକୁଥିସି, କିନ୍ତୁ ଗେଟ୍ ଖୋଲି ଦେଲା ପରେ ଦୁହେଁ ନାଇଁ ଚାବା ଚୁବି ନାଇଁ ହୁଅନ୍। ଗେଟ୍ ଖାପି ଦେଲେ ଫିର୍ ଏଠିକି ତୁର ଭୁକା ଭୁକି ହଉଥିବେ, ଚାବି ଚାବି ଚୁଆ ନେବେ ବୋଲିକି। ମାନେ ହେଇ ଟାଇପ୍ର ଆମେ ଅନଲାଇନରେ ରହିଯାଉଛୁ, କିଏ କେତେବେଳେ କାଣା କହୁଛୁ ବାଲାନ୍ସ ଫେଲେ। ଆଉ ଗୋଟେ ରିକ୍ୱେଷ୍ଟ କରି ଭାଇମାନେ, ସବେ ମାନେ ଇଏ ତ ବଡ଼ ଭାଇମାନେ ବି ଅଛନ୍, ଟିକେ କମ୍ ସେ କମ୍ ନିଶା ନୁସି ଯେନ୍ ଭାଇ ବି କରବେ, ନିଶା କଲା ପରେ ପିନ୍କେ ନା ହେବେ କିଏ। ପୁରା ଗୁରୁତ୍ୱପୂର୍ଣ୍ଣ ଜିନିଷ। ମାନେ ନିଶା ଏନ୍ତା ଗୋଟେ ଜିନିଷ, କେତେବେଳେ କିଏ ନାଡ଼େ ଭରିଦେବା କିଛି ଠିକ୍ ନା ନା। ଆମେ ତ ବାକିଟା ନାଇଁ କହିବା, ନିଶା ନିବାରଣ କରିଦିଅ, ଇଏ କରିଦିଅ, ସେ କରିଦିଅ। ଗାଡ଼ିଟା ଚଲାଲା ବେଲେ କମ୍ ସେ କମ୍ ନାଇଁ କରୁ, ବର୍ଦି ପିନ୍ଧିଲା ବେଲେ କମ୍ ସେ କମ୍ ନାଇଁ ନାଇଁ କରୁ। ଗ୍ରୁପ୍ ଗୋଟେ ମନ୍ଦିର ବୋଲି, ଗ୍ରୁପ୍ ଗୋଟେ ଘର ବୋଲି ଯଦି ଭାବମା ବୋଲେ ଯାଇକି ହେବା। କିନ୍ତୁ ଫାର୍ଷ୍ଟ ଜିନିଷ ହଉଛେ, ମୋତେ ଯାହା ନଜର ଆସିଛେ, ଢେଙ୍କାନାଳ ଜିଲ୍ଲାରେ ଟିକେ ମାନେ ତହୁ ବଡ଼ା ତହୁ ବଡ଼ା ନା ହେଇକି ସମସ୍ତେ ତକ ସମସ୍ତଙ୍କୁ ସମ୍ମାନ ଦେବା ଯଦି ଦେଲା ଖାଲି, ତାରପରେ ସୁଧୁରି ଯିବା ବୋଲି ମୁଁ ଆଶା କରୁଛେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ତା ସହିତ ଏଠି ଅଛନ୍ତି ଆମର ସହ ସମ୍ପାଦକ ମାନସ ଭାଇ, ଯାଜପୁର ଜିଲ୍ଲାର ସଭାପତି ଦାୟିତ୍ୱରେ ବି ଅଛନ୍ତି। ମୁଁ ଅନୁରୋଧ କରୁଛି ମାନସ ଭାଇଙ୍କୁ କିଛି ବାର୍ତ୍ତା ରଖିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଢେଙ୍କାନାଳ ଜିଲ୍ଲାର ସମସ୍ତ ଭାଇମାନଙ୍କୁ ନମସ୍କାର। ଆଜି ଢେଙ୍କାନାଳ ଜିଲ୍ଲାରେ କାଲପାଣି ବୈଠକରେ ଉପସ୍ଥିତ ରହି ନିଜକୁ ଗର୍ବ ଅନୁଭବ କରୁଛି। ଢେଙ୍କାନାଳ ଜିଲ୍ଲାର ଯେତେବେଳେ ନାଁ ଆସେ, ଓଡ଼ିଶାରେ ଗୋଟେ ଅନ୍ୟତମ ଜିଲ୍ଲା ଢେଙ୍କାନାଳ ଜିଲ୍ଲା। କାହିଁକିନା ଆଜି ଦିନ 10ଟା ବେଳରୁ ମିଟିଂ ହେଲାଣି, ବର୍ତ୍ତମାନ ରାତି 7ଟା ବାଜିଲାଣି, କିନ୍ତୁ ଭାଇମାନେ ଯେତିକି ଥିଲେ ସେତିକି ଅଛନ୍ତି, କେହି ବି କମି ନାହାନ୍ତି। କାହିଁକିନା ମିଟିଂ ହେଲେ ଭାଇମାନେ ପ୍ରାୟ ଧୈର୍ଯ୍ୟ ରଖିପାରନ୍ତିନି, ଅଧାରୁ କାମ ଅଛି ବୋଲି କହିକି ପଳାନ୍ତି। କିନ୍ତୁ ଢେଙ୍କାନାଳର ଭାଇମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି 10ଟା ପର୍ଯ୍ୟନ୍ତ ବି ରହିବା ପାଇଁ ପ୍ରସ୍ତୁତ ଅଛନ୍ତି। ସେଥିପାଇଁ ସମସ୍ତ ଭାଇମାନଙ୍କୁ ଧନ୍ୟବାଦ। ଭାଇମାନେ ଦେଖନ୍ତୁ, ଆମେ ଯେତେବେଳେ ସଂଗଠିତ ହୋଇନଥିଲେ, ସେତେବେଳେ ଡ୍ରାଇଭର ଭାଇମାନେ